ନା ଲୋକ ଟିକେ ଆଉ ଟିକେ ଶିକ୍ଷିତ ହେଇପାରିଛନ୍ ଉପରେ ଜାଣିପାରିଛନ୍ ବୁଝିପାରିଛନ୍ ତାଙ୍କର ସମସ୍ୟା କୋଶଳ ରାଜ୍ୟ ସମନ୍ୱୟ ସମିତି ଆଜି ନାହିଁ ସେ ଦୀର୍ଘ ଦିନରୁ କଳା ଦିବସ ପାଳନ କରୁଛି ଏପ୍ରିଲ ଏକ ତାରିଖ ଏପ୍ରିଲ ଏକ ତାରିଖରେ କାହିଁ ଲେଖି କରୁଛି କାରଣ ଏପ୍ରିଲ ଏକ ତାରିଖ 1936 ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏ ଅଞ୍ଚଳର କିଛି ଅଞ୍ଚଳକେ ଅବିଭକ୍ତ କୋରାପୁଟ ଜିଲ୍ଲା ଅବିଭକ୍ତ ସମ୍ବଲପୁର ଜିଲ୍ଲାକେ ଓଡ଼ିଶା ସାଙ୍ଗେ ମିଶାଯାଇଥିଲା ଲୋକଙ୍କର ମତାମତ ନାହିଁ ନେଇ ଏବଂ 1948 ଜାନୁଆରୀ 1 ତାରିଖରେ ବାକି ଗଡ଼ଜାତମାନଙ୍କୁ ଓଡ଼ିଶା ସାଙ୍ଗେ ମିଶାଯାଇଥିଲା ଦୁଇଟା ପର୍ଯ୍ୟାୟରେ ଓଡ଼ିଶା ସାଙ୍ଗେ ଆମର ଏଇ ଅଞ୍ଚଳର ବିଭିନ୍ନ ଜାଗାମାନଙ୍କୁ ମିଶ୍ରଣ କରାଯାଇଥିଲା ଯେତେବେଳେ ମିଶ୍ରଣ କରାଯାଇଥିଲା ଲୋକଙ୍କର ମତାମତ ନିଆଯାଇଛି ଏବଂ ମିଶ୍ରଣ ଚୁକ୍ତି ନାମରେ କୁହାଯାଇଥିଲା ଯେ ଏ ଅଞ୍ଚଳ ଯଦି ଓଡ଼ିଶା ସାଙ୍ଗେ ମିଶିବା ତାହେଲେ ଏଥିରେ ବିକାଶ ହେବ କିନ୍ତୁ ଗଲା 7-8 ଦଶକ ଭିତରେ ଦେଖାଗଲା ଯେ ବିକାଶ ହେବାର ବଦଳରେ ଏ ଅଞ୍ଚଳ ରସାତଳଗାମୀ ନାହିଁ ଏବଂ ଦେଶର ସବୁଠାରୁ ଉଗ୍ର ଆଞ୍ଚଳିକ ବୈଷମ୍ୟ ଏ ଅଞ୍ଚଳରେ ଦେଖାଦେଇଛି ଯାହାର ଏସେନ୍ସିଆଲ ରିଜଲ୍ଟ ହେଲା ଏଇ ଅଞ୍ଚଳରେ ଆଜି ଏକ୍ୟୁଟ୍ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଉଛି ଏଜୁକେଟେଡ଼୍ ମାଇଗ୍ରେସନ୍ ହେଉଛି ଅନାହାର ମୃତ୍ୟୁ ହେଉଛି ପିଲା ବିକ୍ରି ହେଉଛି ଧାନର ଅଭାବୀ ବିକ୍ରି ହେଉଛି ଚାଷୀ ଆତ୍ମହତ୍ୟା ହେଉଛି ଶିଶୁ ମାତୃ ମୃତ୍ୟୁ ହାର ଦେଶର ସର୍ବୋଚ୍ଚ ଏଇ ଜାଗାରେ ହେଉଛି ଗ୍ରସ୍ ହ୍ୟୁମାନ୍ ରାଇଟ୍ ଭାଓଲେସନ୍ ହେଉଛି ଜଲ ଜମିନ ଜଙ୍ଗଲ ଉପରେ ଆଦିମ ଅଧିବାସୀଙ୍କର ଅଧିକାରଟା କ୍ଷୁର୍ଣ୍ଣ ହେଉଛି ଏବଂ ଏ ଅଞ୍ଚଳଟା ଗୋଟେ ପଲିଟିକାଲ ଇକୋନୋମିକ ଏକ୍ସପ୍ଲୋଇଟେସନ୍ର ଗୋଟେ ପେଣ୍ଠସ୍ଥଳୀ ହେଇଛି ଏବଂ ଏ ଅଞ୍ଚଳକେ ସାମଗ୍ରିକ ଭାବରେ ଗୋଟେ ବର୍ବାଦୀ ଆଡ଼କେ ନିଆଯାଇଛି ଯେନ୍ଥିର୍ ଲାଗି ଗଲା 3 ଦଶକ ହେଲା ସଂଗଠିତ ହିସାବରେ କୋଶଳ ରାଜ୍ୟର ଦାବି ଉଠିଛି କୋଶଳ ତ ଆଜିର ପ୍ରସଙ୍ଗ ନାହିଁ ସେ ଅତୀତର ଦକ୍ଷିଣ କୋଶଳ ଏ ଅଞ୍ଚଳଟା ଦକ୍ଷିଣ କୋଶଳ ଥିଲା ଏବଂ ଆମେ ଓଡ଼ିଶା ସାଙ୍ଗେ କେବେ ନାହିଁ ଥିଲେ ଓଡ଼ିଶା ବୋଲି ତ କିଛି ନାହିଁ ଥାଏ 1936 ହେଲା ତାର ଆଗରୁ ଆମେ ଅଲଗା ସାଂସ୍କୃତିକ ଭୂଖଣ୍ଡ ଐତିହାସିକ ଭୂଖଣ୍ଡ କିନ୍ତୁ କାଳକ୍ରମେ ଆମକୁ ତାଙ୍କର ସାଙ୍ଗେ ମିଶାଇ ଦିଆଗଲା ଏବଂ ଆମକୁ କୁହାଗଲା ତୁମର ସାମଗ୍ରିକ ବିକାଶ ହେବ ଆଜି ଏତେ ଦିନ ପରେ ବି ଆଜି ଆମର ଭାଷା ଯେନ୍ ଭାଷା କିଏ ସମ୍ବଲପୁରୀ ବୋଲୁଛି କିଏ କୋଶଲି ବୋଲୁଛି ଭାଷା ନାମକରଣ ଯାହା ବି ହେଇଥିବ ସେଇଟା ଗୋଟେ ଭାଷା ହେଲା ସେ ଭାଷାକେ 8 ଶିଡ଼୍ୟୁଲରେ ମାନ୍ୟତା ନାହିଁ ଦିଆଯାଇପାରିଲା କିମ୍ବା ଓଡ଼ିଶାର ଦ୍ୱିତୀୟ ଭାଷାର ମର୍ଯ୍ୟାଦା ବି ନାହିଁ ଦିଆଯାଇପାରିଲା ଯାହାଦ୍ୱାରା ଆମର ପିଲାଙ୍କ ଏକାଡ଼େମିକ କ୍ୟାରିୟର ବି ଏଫେକ୍ଟେଡ଼୍ ହେଉଛି ଏ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯେତିକି କରବାର କଥା ନାହିଁ କରାଗଲା ନା ଏକାଡ଼େମିକ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଗଲା ନା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଗଲା ନା ରୋଡ଼ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଯେନ୍ ପରିମାଣରେ ହେବାର କଥା ସେଇଟା କରାଗଲା କିଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରାଗଲା ତାଙ୍କ ନିଜର ସ୍ୱାର୍ଥ ଲାଗି ଏବଂ ସେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସବୁ ଲାଭ କୋଷ୍ଟାଲ ଓଡ଼ିଶାକେ ଯାଉଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି ଯାହା ତିଆରି ହେଲା ମେଜରିଟି କୋଷ୍ଟାଲ ଓଡ଼ିଶା ପିଲା ତାର ବେନିଫିଟ୍ ପାଉଛି ଏ ଅଞ୍ଚଳର ବ୍ୟାକ୍ବୋନ୍ ହେଲା ଏଗ୍ରିକଲଚର ଏଗ୍ରିକଲଚର ସବୁଥିରୁ ୱାର୍ଷ୍ଟ ଏଫେକ୍ଟେଡ଼୍ ହେଉଛି ଗଲା 3 ବର୍ଷ ଭିତରେ 300 ଅଧିକା ଚାଷୀ ଆତ୍ମହତ୍ୟା କଲେନ ଏବଂ ତାର ଉପରେ ଗୋଟେ ବି କମିଟି କିମ୍ବା କମିଶନ ବସିକି କାହାକେ କ୍ଷତିପୂରଣ ନାହିଁ କରାଯିବା କିମ୍ବା ସମସ୍ୟାର ସମାଧାନ ନାହିଁ ହେବ ମଣ୍ଡି ରାଜନୀତି ଚାଲିଛି ପ୍ରତିବର୍ଷ ମଣ୍ଡିରେ ଏକ୍ସପ୍ଲୋଇଟେସନ୍ ଚାଲିଛି ସପ୍ଲାଏ ଡିପାର୍ଟମେଣ୍ଟ ମିଲ୍ ମାଲିକ ଏବଂ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ଚାଲିଛି ଚାଷୀ ଏ ଅଞ୍ଚଳରେ ଆତ୍ମହତ୍ୟା କଲେ ବାଧ୍ୟ ହେଉଛନ୍ତି ତେଣୁ ମୋଟାମୋଟି ଭାବରେ ଏହାର ଇକୋନୋମିକ ବ୍ୟାକ୍ଗ୍ରାଉଣ୍ଡଟା ସ୍ପଏଲ୍ଡ କରିଦିଆଗଲା ଏ ଆଞ୍ଚଳିକ ବୈଷମ୍ୟ ଲାଗି ଏବଂ ଏଇଟା ମୁଇଁ ନାହିଁ କହିବାର 1960-96 ଭିତରେ ଏ ଦେଶରେ ଅନେକ କମିଟି କମିଶନ ବସିଥିଲା ପରବର୍ତ୍ତୀ ଅବସ୍ଥାରେ ବି ଓଡ଼ିଶା ରାଜ୍ୟ ସରକାର ଗୋଟେ ଆଞ୍ଚଳିକ ବୈଷମ୍ୟ କମିଶନ ଜଷ୍ଟିସ୍ ମହାନ୍ତି କମିଶନ କରିଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ ତା ରିପୋର୍ଟ ବି ଟେବୁଲ୍ ନାହିଁ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ କିଛି ସମୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏବଂ ଇଣ୍ଟରନ୍ୟାସନାଲ ନ୍ୟାସନାଲ ମିଡ଼ିଆ ଅନେକ ସମୟରେ ଏ ଉଗ୍ର ଆଞ୍ଚଳିକ ବୈଷମ୍ୟ କଥା ଉଠାଇଛନ୍ତି ତାର ସତ୍ତ୍ୱେ ଏବଂ ଓଡ଼ିଶା ସରକାରଙ୍କ ଘରୋଇ କମିଟି ମଧ୍ୟ ଏଇଟାକୁ ସ୍ୱୀକାର କରିଛି କେବିକେ ଗଠନ କରବାରଟା ବିଜୁ କେବିକେ ଗଠନ କରବାରଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରବାରଟା ସୂଚନା ଦେଇଛି ଯେ ଉଗ୍ର ଆଞ୍ଚଳିକ ବୈଷମ୍ୟ ଅଞ୍ଚଳ ତା ଶିକାର ହେଇଛି ତାର ସତ୍ତ୍ୱେ ସରକାର ଯେହେତୁ କିଛି ନାହିଁ କଲେ ଲୋକ ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି କରୁଛନ୍ତି ଆଜି ଏଇ ଅଞ୍ଚଳର 2 କୋଟି ଲୋକ ଅନୁଭବ କରିଛନ୍ ଯେ ଏପ୍ରିଲ 1 ତାରିଖ ଦିନ ଯଦି ଓଡ଼ିଶା ସାଙ୍ଗେ ଆମେ ନାହିଁ ମିଶିଥିତୁ ଆଜି ଅବସ୍ଥା ନାହିଁ ହେଇଥିଲା ତେଣୁ ଏପ୍ରିଲ 1 କଳା ଦିବସ ହିସାବରେ ପାଳନ